ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଡିଗ୍ଲି ପାଇଁ ବନେଇଥିଲି ଆଭୋକାଡୋ ମ୍ୟାସ୍। ତ ଫାଷ୍ଟ ମୁଁ ଆଭୋକାଡୋ ଭଲ ଭାବରେ ଧୋଇ ସାରିଲା ପରେ ଛୁରୀ ସାହାଯ୍ୟରେ ତାକୁ କାଟି ଦେଇଥିଲି ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ତା ମଞ୍ଜିକୁ କାଢ଼ି ସାରିଲା ପରେ ଚୋପାଟାରୁ ଆଭୋକାଡୋ ମଧ୍ୟ ଅଲଗା କରିଦେଇଥିଲି। ତାପରେ ଛୁରୀ ସାହାଯ୍ୟରେ ତାକୁ ପ୍ରଥମେ ଟିକ୍ ଟିକ୍ କରି କାଟି ଦେଇଥିଲି ଆଉ ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ତାକୁ ମ୍ୟାସ୍ କରିଦେଲା। ଭଲ ଭାବରେ ମ୍ୟାସ୍ ହେଲା ପରେ ଏହା ରେଡି ହେଇଥିଲା ଡିଗ୍ଲିର ଖାଇବା ପାଇଁ। ଆଉ ଆଜି ମର୍ଣ୍ଣିଂରୁ ଏ ଡିଗ୍ଲି ବହୁତ ଏକ୍ସାଇଟେଡ୍ ଆଉ ମସ୍ତି ମୁଡ୍ରେ ଥିଲା। ଆପଣମାନେ ତା ଦୁଷ୍ଟାମି ଦେଖି ଜାଣିପାରୁଥିବେ ସେ କେତେ ଦୁଷ୍ଟ ହେଉଛି। ତ ଆଜି ତା ସହିତ ମଜା କରି କରି ମୁଁ ତାକୁ ନେକ୍ ବ୍ୟାଣ୍ଡ ବାନ୍ଧିବା ଭୁଲି ଯାଇଥିଲି। ତ ଗୋଟେ ବାଇଟ୍ ଦେଲା ପରେ ଯେତେବେଳେ ମୋର ମନେ ପଡ଼ିଲା, ତ ତାକୁ ମୁଁ ଜଲ୍ଦି ନେକ୍ ବ୍ୟାଣ୍ଡ ପିନ୍ଧାଇ ଦେଇଥିଲି ଆଉ ତାପରେ ଖୁଆଇବାରେ ଲାଗି ଯାଇଥିଲି। ହେଲେ କିଛି ବାଇଟ୍ ନେଲା ପରେ ହିଁ ଡିଗ୍ଲି ବହୁତ ବୋର୍ ହେଇଯାଉଥିଲା। ତା ଫେସ୍ ରିଆକ୍ସନ୍ ଲାଗୁଥିଲା ଯେମିତି ତାକୁ ଆଭୋକାଡୋ ଏତେ ବି ଖାସ୍ ଲାଗୁନି। ତ ତାକୁ ଖୁଆଇବା ବେଳେ ମୋତେ ଆଜି ବହୁତ ମେହନତ କରିବାକୁ ପଡ଼ିଲା। ତାକୁ ମଝିରେ ମଝିରେ ଫନି ଫନି କଥା କହିବାକୁ ପଡୁଥିଲା, ଫନି ଫନି ଆକ୍ସନ୍ ଦେଖେଇ ଦେଖେଇ ତାକୁ ଏନି ହଁ ମୁଁ ଖୁଆଇଦେଲି। ହେଲେ ସିଏ ଏତେ ବୋର୍ ହେଇଗଲା ଯେ ଖାଇବା ଫିନିଶ୍ କରିବା ଆଗରୁ ହିଁ ଶୋଇ ପଡ଼ିଲା। ତାକୁ ମୁଁ ଉଠେଇବାକୁ ନା ବହୁତ ଟ୍ରାଏ କଲି ମସ୍ତି କରି କରି, ହେଲେ ସିଏ ଉଠୁତେ ପୁଣି ଶୋଇପଡ଼ତେ, ଉଠେତେ ପୁଣି ଶୋଇପଡ଼ତେ। ତ ମୁଁ ବି ଆଉ ତାକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି ଆଉ ସେଇଥିରେ ହିଁ ଶୋଇବା ପାଇଁ ଛାଡ଼ିଦେଲି। କାରଣ ପିଲା ଯଦି ଶୋଇବାକୁ ଟ୍ରାଏ କରୁଛନ୍ତି, ତାକୁ ଉଠେଇଦେବା ନା, ତାପରେ କୁହନି, କଥା ସରିଲା। ସେ ଏତେ ଚିଡ୍ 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 ହୁଅନ୍ତି। ତ ସେଥିଲାଗି ମୁଁ ଡିଗ୍ଲିକୁ ଟିସୁରେ କ୍ଲିନ୍ କରିକି ଷ୍ଟଲରେ ଶୋଇବା ପାଇଁ ଛାଡ଼ି ଦେଇଥିଲି। ସେମିତିରେ ଡିଗ୍ଲି କିଛି ପ୍ରୋବ୍ଲେମ୍ ହଉନି, କାରଣ ସେ ପିଲାବେଳୁ ବହୁତ ଟାଇମ୍ ଷ୍ଟଲରେ ହିଁ ଶୋଇ ଆସୁଥିଲା। ତ ଆଜିର ବ୍ଲଗକୁ ଏଇଠି ଫିନିଶ୍ କରୁଛି। Bye bye.